ମାର୍ଗଦର୍ଶକ ହେଉଛି ନିଷ୍ଠା ପରିବାର। ଅଶ୍ୱିନୀ ହୁଅନ୍ତୁ, ଆମର ବସନ୍ତି ଅନ୍ୟମାନେ କ୍ଷୀରୋଦ, ଶୋଭନ, ସ୍ୱସ୍ତିକ, ଏମାନେ ଯେଉଁମାନେ ସବୁ ଅଛନ୍ତି ପରିବାରର ସଦସ୍ୟମାନେ। ବାକି ବହୁତ ଲୋକ ବାଇଫେସ୍ ଯାହା ନାଁ ଜାଣିନି, ସମସ୍ତଙ୍କ ସହିତ ମୁଁ ବହୁତ ସମୟରେ କଥାବାର୍ତ୍ତା ହେଇଛି, ଇଣ୍ଟରାକ୍ଟ କରିଛି। ଗୋଟେ ବଡ଼ କଥା ହେଲା ପଜିଟିଭ୍, ସବୁ ଜିନିଷରେ ସେମାନେ ପଜିଟିଭିଟି କଥା ନିଅନ୍ତି, ଯେଉଁଥିପାଇଁ ଅନୁଷ୍ଠାନ ଆଗକୁ ବଢ଼ି ପାରୁଛି। ଏବେ ବଲାଙ୍ଗୀରରେ ଯେଉଁ ଆମର ବର୍ଷା ଯେଉଁ କ୍ଷୟକ୍ଷତି ହେଲା, ସେମାନେ ଯେଉଁ ବାହାରିଲେ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ସ୍ପଣ୍ଟାନିୟସ୍ ଲୋକମାନେ ଯେତିକି ତାଙ୍କ ଆଶାଠୁ ଅଧିକା ସପୋର୍ଟ କଲେ। କାରଣ ହେଲା ଯେ ତାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି। ଆପଣ ଭଲ କାମ କଲେ ନିଶ୍ଚୟ ରୂପେ ବିଶ୍ୱାସ ଆସିବ। ଯେଉଁ ପିଲାମାନେ ଅଛନ୍ତି ଆଜି ସମସ୍ତେ ଜାଣିବା କଥା ଯେ ଆଜିର ଆବଶ୍ୟକତା ହେଉଛି ସମାଜ ସେବା। ଆମର ଭଲେଣ୍ଟାରିଜିମ୍ ହେଉଛି ମୁଖ୍ୟ ପ୍ରାଥମିକତା। ସେ ବୃକ୍ଷରୋପଣ ହେଉ, ରକ୍ତଦାନ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ସମାଜ କଲ୍ୟାଣ କୌଣସି କାମ ହେଉ, ଯେଉଁଥିରେ ଭଲେଣ୍ଟାରିଜିମ୍ ରହିବ ସେଥିରେ ଆଦୌ ସଫଳତା ପାଇବେ। କାରଣ ଆମେ ଦେଖିଛୁ ଅତୀତରେ ବହୁତ ସଂସ୍ଥା ଖୁବ୍ କମ୍ ସମୟ ପାଇଁ ଭଲ କାମ କରନ୍ତି, ନିଜର ପ୍ରଚାର ପ୍ରସାର ପାଇଁ, ତାପରେ ସେମାନେ ଉଭେଇ ଯାଆନ୍ତି। ସେଥିରେ ତାର ନିଷ୍ଠା ନଥାଏ। ନିଷ୍ଠା ଅନୁଷ୍ଠାନରେ ନିଷ୍ଠା ଭରପୁର ରହିଛି। ସେଇଥିପାଇଁ ଅଧିକରୁ ଅଧିକ ବିଶ୍ୱାସ ଭାଜନ ହେଇପାରିଛି। ଯେଉଁ କଥା ଧନୁଯାତ୍ରା ବିଷୟରେ କହୁଥିଲେ, ମୁଁ ତାଙ୍କ କମିଟମେଣ୍ଟ ଆଗରୁ କରିଥିଲି। ସେମାନେ ମୁଁ ଜାଣିଛି ଯେ ଗୋଟେ ପ୍ରକୃତ ମୁହୂର୍ତ୍ତ ଆମର ଯେଉଁ ରକ୍ତଦାନକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରକାର ତାଙ୍କର ଆବେଗ ଥିଲା, ଯେଉଁଭଳିଆ ଉତ୍ସାହ ଥିଲା, ତାଙ୍କ ମୋ ଜାଗାରେ ଆଉ ଯିଏ ବି ଥିଲେ ନିଶ୍ଚୟ ତାଙ୍କୁ ସେଭଳିଆ ସାହାଯ୍ୟ କରି ନିଶ୍ଚୟ ଆଗକୁ ବଢ଼ିଥାନ୍ତା। କାରଣ ତାଙ୍କର ଆବେଗ ଉତ୍ସାହକୁ ମୁଁ କେବେ ହେଲେ କୌଣସି ଜିଲ୍ଲାପାଳ ବି ଚାହିଁବେ ନାହିଁ ଯେ ଯେଉଁଭଳିଆ ଆବେଗ ଉତ୍ସାହ ନେଇ ସେମାନେ ଗୋଟେ ମହତ୍ କାମ କରିବାକୁ ଚାହୁଁଛନ୍ତି, କି ତାକୁ ପ୍ରତିରୋଧ ଚେଷ୍ଟା କରିବେନି। ଭଲ କାମ କଲେ ସବୁବେଳେ ଲୋକ ଆପଣଙ୍କୁ ସପୋର୍ଟ କରିବେ। ସବୁବେଳେ କଥାରେ ଅଛି ଭଲ କାମ ପାଇଁ ଲଗ୍ନ ମୁହୂର୍ତ୍ତ ଦରକାର ନାହିଁ, ସବୁବେଳେ ହେଉଛି ଭଲ ମୁହୂର୍ତ୍ତ ଭଲ କାମ ପାଇଁ। ଆମେ ଖରାପ କାମ କରିବା ଯେ ଆମକୁ ଭଲ ମୁହୂର୍ତ୍ତ ଦରକାର, ଭଲ ଲଗ୍ନ ଦରକାର, କାରଣ ଆମର ସେଥିରେ ଭୟ ଅଛି। ଗୋଟେ ଲୋକକୁ ସେବା କରିବାର ଅଛି, ତାପରେ ଭଲ ମୁହୂର୍ତ୍ତ ଦରକାର ନାହିଁ। ସବୁ ମୁହୂର୍ତ୍ତ ଭଲ। ଗୋଟେ ଲୋକ ରାସ୍ତାରେ ପଡ଼ି ଛଟପଟ ହେଉଛି, ତାକୁ ମୁହୂର୍ତ୍ତ ଦେଇକି ଆମେ ଉଦ୍ଧାର କରାଯିବାନି। ଆମେ ସାଙ୍ଗେ ସାଙ୍ଗେ ତାକୁ ତତ୍କ୍ଷଣାତ୍ ତାକୁ ନେଇକି ଡାକ୍ତରଖାନାରେ ପହଞ୍ଚିବାର ଅଛି।